ହେଇ ଆସିଲାଣି। ନମସ୍କାର, ମୁଁ ପରାୟଣୀ ଝିଅ। ସମସ୍ତେ କୁହନ୍ତି ମୁଁ ମୋ ବାପା ଭଳିଆ ଦେଖାଯାଏ। କଣ ସତରେ ମୋ ବାପା ଭଳିଆ ଦେଖାଯାଏ? ମୁଁ ଜାଣି ନାହିଁ, ଆପଣ ମାନେ କୁହନ୍ତୁ। ମୋ ମା ମତେ କୁହେ ତୁ ଛୋଟିଆ ଥିଲା ଆସିଛୁ। କେତେ ଛୋଟ ଥିଲି ମୁଁ ଜାଣିନାହିଁ। ବାପାଠୁ ମୁଁ 10 ବର୍ଷ ଦୂରରେ ରହିଛି। ହଠାତ୍ ଯଦି ମୋ ବାପା ଆସିବ, କଣ କଥା ହେବି କିଛି ବୁଝିପାରୁନି। ମୋ ମା ଠାରୁ ଶୁଣିଛି ମୋ ବାପା ବହୁତ ଭଲ ହେଇଛି, ମୋ ସହିତ ଭଲରେ କଥା ହବ। ଏଇଟା ହଉଛି ମୋ ମାମୁଁ ଘର ଗାଁ, ଏମିତି ଦେଖାଯାଉଛି। ମୁଁ ଏବେ ଆମ ବିଲରେ ଅଛି। ଏଇଠି ମୋ ମା ଆଉ ମାମୁଁହାଳା ମାନେ କୋଦାଳରେ ହାଣି ହାଣି କାଦୁଅ କରୁଛନ୍ତି, ଯୋଉଥିରେ ଧାନ ଚାଷ କରାଯିବ। ମୁଁ ବି ବହୁତ ସମୟ ହାଣୁଛି। ଦେଖ, ମୋ ଦେହ ହାତ ସବୁ କାଦୁଅ ହେଇଯାଇଛି। ଆମ ବିଲ ସବୁ ଦେଖାଉଛି, ଏମିତି ଦେଖାଯାଉଛି। ସନ୍ଧ୍ୟା ହେଇ ଆସିଲାଣି। ଆଉ ଟିକେ ସମୟ ପରେ ଆମ ଘରକୁ ଯିବୁ। ବାପାଙ୍କୁ ମୁଁ କେବେ ଦେଖିନି। ମୋ ବାପା କଥା ମତେ ବହୁତ ମନେ ପଡେ। ମୋ ବାପାଙ୍କୁ ମତେ ବହୁତ ଦେଖିବାକୁ ଇଚ୍ଛା ହୁଏ। ଲୁଚି ଲୁଚି କେବେ ମାଙ୍କ ମୋବାଇଲରେ ବାପାଙ୍କ ଭିଡ଼ିଓ ଦେଖେ। ଭିଡ଼ିଓରେ ଦେଖେ ବହୁତ ମତେ ଖୁସି ଲାଗେ। ଅଲଗା ଝିଅମାନଙ୍କୁ ଦେଖାଇ କହେ, ଦେଖରେ ମୋ ବାପା, ମତେ ବହୁତ ଖୁସି ଲାଗେ। ଥରେ ଥରେ ଅଲଗା ଛୁଆମାନଙ୍କୁ ତାଙ୍କ ବାପାଙ୍କ ସାଙ୍ଗରେ ଦେଖିଲେ ମୋ ମାଙ୍କୁ ପଚାରେ ମୋ ବାପା ଯେ କିଏ? ମୋ ମା ମୋର ଉତ୍ତର ଦିଅନ୍ତି। ସ୍କୁଲରେ କୁହନ୍ତି ମୋ ସାଙ୍ଗମାନେ ତୋ ବାପା ଯେ ନାହିଁ, ମତେ ବହୁତ ଦୁଃଖ ଲାଗେ। ଆମ ଘର ବି ଦେଖି ନାହିଁ। ଆମ ଘରକୁ ଯିବା ପାଇଁ ବହୁତ ଇଚ୍ଛା ହଉଛି। ଏଇନା ମୋ ବାପାଙ୍କୁ ବହୁତ ଲୋକ ରାଗୁଛନ୍ତି, ମତେ ଭଲ ଲାଗୁନାହିଁ। ମୋ ବାପାଙ୍କୁ ଯିଏ ଯାହା କହିଲେ ବି ସିଏ ମୋ ବାପା।